ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମେ ଠାକୁର ଘରେ ଦୀପ ଜାଳନ୍ତି, ତେଲ ଦୀପ ଜାଳନ୍ତି, ଘିଅ ଦୀପ ମଧ୍ୟ ଜାଳନ୍ତି। ତେଲ ଦୀପ ଜାଳନ୍ତି ଶନିଙ୍କ ପାଇଁ, ଆହୁରି ଅନେକ ଦେବୀ ଠାକୁରାଣୀମାନଙ୍କ ପାଇଁ ତେଲ ଦୀପ ଜଳାଯାଏ ଏବଂ ଘିଅ ଦୀପ ମଧ୍ୟ ଜାଳନ୍ତି। କିନ୍ତୁ ମନେ ରଖିବେ ଆଜ୍ଞା, ବେଳେବେଳେ ମାଆମାନେ କ'ଣ କରନ୍ତି, ଯେଉଁ ଘିଅ ଦୀପ ଥିବ, ଘିଅ ଦୀପ ଥିବ, ସେ ଘିଅ ଦୀପରେ ତେଲକୁ ଢାଳିଦେବେ କିମ୍ବା ତେଲ ଦୀପରେ ଘିଅ ଢାଳିଦେବେ। ନାଇଁ ଆଜ୍ଞା, ସେ କାମ କରନ୍ତୁନି। ତେଲ ଦୀପରେ କେବଳ ତେଲ ହିଁ ଦିଅନ୍ତୁ ଏବଂ ଘିଅ ଦୀପରେ କେବଳ ଘିଅ ହିଁ ଦିଅନ୍ତୁ ଏବଂ ଦୀପର ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବା ଉଚିତ। ଖାଲି ସେତିକି ନୁହଁ, ତେଲ ଦୀପ ବାମ ପଟେ ରଖନ୍ତୁ ଏବଂ ଘିଅ ଦୀପ ଡାହାଣ ପଟେ ରଖିବା ଉଚିତ। ନିଜର ଡାହାଣ ପଟେ ଏବଂ ବାମ ପଟେ ଏହି ହିସାବରେ ରଖିଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ।